ମିହିର ଦାସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି ଏକ ଆକ୍ଟର ଯାହାଙ୍କୁ କି ଲୋକେ କେବଳ ନାୟକ ନୁହେଁ ଖଳନାୟକ ରୂପରେ ମଧ୍ୟ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତ ଏଇ ଭିଡ଼ିରେ ମିହିର ଦାସଙ୍କ ପରିବାର ବିଷୟରେ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ସ୍ତ୍ରୀ ପୁଅ ଝିଅ ସବୁକିଛି ବିଷୟରେ ଜାଣିବା। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ମିହିର ଦାସଙ୍କ ସବୁଠାରୁ ସୁପରହିଟ୍ ଫିଲ୍ମ ରାକ୍ଷୀ ବାନ୍ଧିଲେ ମୁଁ ରଖିବା ମାନ ଏଇ ଫିଲ୍ମ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା ମିହିର ଦାସଙ୍କ ବିଷୟରେ କିଛିଟା ଅଜଣା କଥା। ତ ଦର୍ଶକ ବନ୍ଧୁ, ମିହିର ଦାସଙ୍କ ଜନ୍ମ ହୋଇଥିଲା 17 ଫେବୃଆରୀ 1966 ମୟୂରଭଞ୍ଜଠାରେ। ଦର୍ଶକ ବନ୍ଧୁ, ମିହିର ଦାସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ 1979 ଆଉ ତାଙ୍କର ପ୍ରଥମ ଫିଲ୍ମଟି ଥିଲା ମଥୁରା ବିଜୟ। ଆଉ ସେ ଏପର୍ଯ୍ୟନ୍ତ ପାଖାପାଖି 130 ଓଡ଼ିଆ ଫିଲ୍ମ କରିସାରିଲେଣି। ଆଉ ତାଙ୍କର ପ୍ରଥମ ସୁପରହିଟ୍ ଫିଲ୍ମଟି ଥିଲା ଲକ୍ଷ୍ମୀ ପ୍ରତିମା, ଯାହାକି 1998 ରିଲିଜ୍ ହୋଇଥିଲା। ଆଉ ଦର୍ଶକମାନେ ଏହି ଫିଲ୍ମକୁ ବହୁମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ଏହାପରେ ଫେରି ଆମ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ପ୍ରେମ ଅଢ଼େଇ ଅକ୍ଷର, ଅଭିମନ୍ୟୁ ଭଳି ସୁପର ଡୁପର ହିଟ୍ ଫିଲ୍ମ ସେ ଆମକୁ ଦେଇଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କ ନାମ ହେଲା ସଙ୍ଗୀତା ଦାସ, ଯିଏକି ବହୁତ ବଢ଼ିଆ ଗୀତ ଗାଇବା ସହିତ ବହୁତ ଭଲ ଆକ୍ଟିଂ ମଧ୍ୟ କରନ୍ତି। କିନ୍ତୁ ଦୁଃଖର କଥା ଯେ ସେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ମୃତ୍ୟୁ 2010 ହୋଇସାରିଛି। ଆଉ ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଇଏ ହେଉଛନ୍ତି ଅମ୍ଳାନ ଦାସ, ଯିଏକି ମିହିର ଦାସଙ୍କର ଏକମାତ୍ର ପୁତ୍ର ସନ୍ତାନ। ଆଉ ତାଙ୍କ ପୁଅ ଅମ୍ଳାନ ମଧ୍ୟ ପାଖାପାଖି 8 ଫିଲ୍ମ କରିଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଫିଲ୍ମ ସୁପରହିଟ୍ ନହେବାରୁ ସେ 2016 ଫିଲ୍ମ କରିବା ବନ୍ଦ କରିଦେଇଛନ୍ତି। କିନ୍ତୁ ମିହିର ଦାସଙ୍କୁ ଲୋକମାନେ ଆଜି ବି ସେମିତି ହିଁ ପସନ୍ଦ କରନ୍ତି ଯେମିତିକି ଆଗରୁ କରୁଥିଲେ। ଆଉ ଦର୍ଶକ ବନ୍ଧୁ, ତାଙ୍କର ଆଜିକାଲିର ଫିଲ୍ମ ଆଗ ଫିଲ୍ମ ଅପେକ୍ଷା ଆହୁରି ସୁପରହିଟ୍ ହେଉଛି। ଆଉ ଆପଣ ଦେଖିଥିବେ ଯେ ଆଗକାଳରେ ଫିଲ୍ମରେ ହିରୋ ରୋଲ୍ରେ ସେ ଆମକୁ ଦେଖିବାକୁ ମିଳିଥିଲେ, କିନ୍ତୁ ଆଜିକା ଫିଲ୍ମରେ ସେ ବାପା କ୍ୟାରେକ୍ଟର ଓ ଖଳନାୟକ କ୍ୟାରେକ୍ଟରରେ ଦେଖିବାକୁ ମିଳିଛନ୍ତି, ଯାହାକୁ କି ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ତାଙ୍କର ଏକ ଝିଅ ସନ୍ତାନ ମଧ୍ୟ ଅଛି, ଯାହାଙ୍କର କି ନା ସ୍ନିଗ୍ଧା ଦାସ, ଯାହାକୁ କି ମିହିର ଦାସ ଆଜି ପର୍ଯ୍ୟନ୍ତ ପବ୍ଲିକାଲି ଆନାଉନ୍ସ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ମିହିର ଦାସଙ୍କ କିଛିଟା ଅଜଣା ଅଶୁଣା କଥା। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆପଣଙ୍କୁ ମିହିର ଦାସଙ୍କ କେଉଁ ଡାଇଲଗ୍ଟା ବେଶୀ ଭଲ ଲାଗେ ତାହା ଆମକୁ କମେଣ୍ଟରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି।